ଆସନ୍ତେ ନି ମୁଁ ଯାଉଛି ଦୋକାନକୁ କାଢିବା ଏଇ ହଁ ମା ଧାନକୁ ଦେଖୁଥିବୁ ଭଲ ଟିକେ ଜାଳ ଦେ ମୁଁ ଆସୁଛି କମଳୀ ଆଜ୍ଞା ଟିକେ ଶୁଣିଲୁ କାହ୍ନାକୁ ଗାଧେଇ ଦେବି ତ ସାମ୍ପୁଟା ଥାକ ଉପରେ ଅଛି ଯାହା ଟିକେ ନେଇ ଆସ ହଉ ଠିକ ଅଛି ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛୁ ବୋଲି ସୂର୍ଯ୍ୟ ପରାଗ ଦିନ ତୋତେ ବଳି ଦେଲେ ମରେବି ଏଇ ଶୁଣ ତା ମାନେ ଏଇଆ ନୁହଁ ଯେ ମୁଁ ତାକୁ ଏଇନା ମାରିପାରିବିନି ଯଦି ମୋ ଉପରେ ବିପଦ ପଡିଲା ତାହେଲେ ଏଇନେ ମୁଁ ତାକୁ ମାରିଦେବି ଜାଣିପାରୁଛି ତମେ କେତେ କଷ୍ଟ ପାଉଛ ଭଗବାନ ଏତେ ବଡ଼ ନିଷ୍ଠୁର ଖେଳ ଖେଳିଲେ କାହିଁକି ମୁଁ ଜାଣିପାରୁନି ତମକୁ ପାଖରେ ପାଇବି ମୁଁ ପାଇପାରୁନି ପୁଅରେ ଏଇ ଅବସ୍ଥାରେ ତାକୁ ଟିକେ ସ୍ନେହ ବି କରିପାରୁନି ମାଆଙ୍କୁ ଦେଖୁଥିଲେ ବି ତାଙ୍କର ସେବା ବି କରିପାରୁନି ମୁଁ ସହିପାରୁନି କେଶୁ ମୁଁ ସହିପାରୁନି କେଶୁ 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 କେଶୁ
ଦେଖି ଆସନ୍ତନି? ମୁଁ ଯାଉଛି କାନକୁ କାନ୍ଧିରୁ। ହଁ ମା, ଧାନକୁ ଦେଖୁଥିବ, ଭଲ ଟିକେ ଜାଳ ଦେ, ମୁଁ ଆସୁଛି। କମଳୀ ଆଜ୍ଞା, ଟିକେ ଶୁଣିଲୁ? କାହ୍ନାକୁ ଗାଧେଇ ଦେବି ତ, ସାମ୍ପୁଟା ଥାକ ଉପରେ ଅଛି, ଯା ଟିକେ ନେଇ ଆସ। ହଉ ଠିକ ଅଛି। ରୋହିଣୀ ନକ୍ଷତ୍ର ଜନ୍ମ ହେଇଛୁ ବୋଲି ସୂର୍ଯ୍ୟ ପରାଗ ଦିନ ତୋତେ ବଳି ଦେଲେ ମୁଁ ମରିବି। ଏଇ ଶୁଣ, ତା ମାନେ ଏଇଆ ନୁହଁ ଯେ ମୁଁ ତାକୁ ଏଇନା ମାରିପାରିବିନି। ଯଦି ମୋ ଉପରେ ବିପଦ ପଡିଲା ତାହେଲେ ଏଇନେ ମୁଁ ତାକୁ ମାରିଦେବି। ଗରମ ପାଣି ଛୁଆ ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। କେଶବ, ମତେ ଲାଗୁଛି ବହୁତ ପାଗଳି ହେଇଗଲାଣି। ସେ କଣ କହୁଛି କଣ କରୁଛି କିଛି ବୁଝା ପଡୁନି। ଏଠି ସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ତମମାନଙ୍କ କଥା ଶୁଣି ଯେମିତି ଲାଗୁଛି ମୁଁ ପାଗଳ ହେଇଯିବି। ଭଗବାନ ଏତେ ବଡ଼ ନିଷ୍ଠୁର ଖେଳ ଖେଳିଲେ କାହିଁକି ମୁଁ ଜାଣିପାରୁନି। ତମକୁ ପାଖରେ ପାଇବି ମୁଁ ପାଇପାରୁନି। ପୁଅର ଏ ଅବସ୍ଥାରେ ତାକୁ ଟିକେ ସ୍ନେହ ବି କରିପାରୁନି। ମାଙ୍କୁ ଦେଖୁଥିଲେ ବି ତାଙ୍କର ସେବା ବି କରିପାରୁନି। ମୁଁ ସହିପାରୁନି କେଶୁ, ମୁଁ ସହିପାରୁନି। କେଶୁ, ¡Jesús!